ପାଣିପାଇଁ ଡହଳ ବିକଳ ବୋରୁଦେଇ ଗ୍ରାମବାସୀ। ଏବେ ବୈଶାଖ ମାସ ହୋଇଥିବାରୁ ପାଣିପାଇଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ପଶୁପକ୍ଷୀମାନଙ୍କ ଠାରୁ ମଣିଷ ପର୍ଯ୍ୟନ୍ତ ଡହଳ ବିକଳ ପାଣି ବୁନ୍ଦାଇ ପାଇଁ ଏମିତି ଏକ ଖବର ଆସି ପହଞ୍ଚିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ନିକଟବର୍ତ୍ତୀ କାପ୍ତାପଲ୍ଲୀ ପଞ୍ଚାୟତର ବୋରୁଦେଇ ଗ୍ରାମରେ, ଯାହାକି ଗ୍ରାମର 50 ପରିବାର ବସବାସ କରୁଥିବା ବେଳେ ଗୋଟିଏ ମାତ୍ର ନଳକୂପ ଯାହା 2-3 ବାଲ୍ଟି ପାଣି ବାହାରିବା ପରେ ଲାଲ ରଙ୍ଗର ଦୂଷିତ ପାଣି ବାହାରିବା ସହ ନଳକୂପରୁ ପାଣି ବାହାରୁନଥିବା କଥା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି, ଯାହାଫଳରେ କି 1 କିଲୋମିଟର ଡାହୁକ ନଦୀକୁ ଆଣିବା ପାଇଁ ପାଣି ଯାଇଥାନ୍ତି। ଆମେ ଏହା କହିବା କଥା ଯେ ଦେଶ ସ୍ୱାଧୀନତାର 74 ବର୍ଷ ହୋଇଥିଲେ ମଧ୍ୟ ଏହି ଗ୍ରାମକୁ ପହଞ୍ଚିପାରିନି ସରକାରଙ୍କର ମାଳମାଳ ଯୋଜନା। ସରକାରଙ୍କର 5T ବସୁଧା ଯୋଜନା ସମ୍ପୂର୍ଣ୍ଣ ରୂପେ ଏଠି ଫେଲ୍ ମାରିଛି ବୋଲି ଗ୍ରାମବାସୀମାନେ ମତବ୍ୟକ୍ତ କରିଛନ୍ତି। ଆହୁରି ଗ୍ରାମବାସୀଙ୍କର କହିବା ଅନୁଯାୟୀ ସ୍ଥାନୀୟ ପ୍ରଶାସନଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କଥା କହିଛନ୍ତି। ଏବଂ ଆମ ଚ୍ୟାନେଲରେ ଏହି ବାବଦରେ 1.5 ମାସ ପୂର୍ବରୁ ପ୍ରସାରଣ କରିଥିଲୁ ଏବଂ ଖବର ପ୍ରସାରଣ ହୋଇଥିଲେ ମଧ୍ୟ କୌଣସି ରାଜନେତା ଏହାର ସମାଧାନ ପାଇଁ ଆଗେଇ ଆସିନାହାନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଭୋଟ ପାଇଁ କେବଳ ନେତାମାନଙ୍କର ଦେଖା ମିଳେ, ଭୋଟ ସରିଗଲେ କୌଣସି ରାଜନେତାଙ୍କର ଦେଖା ମିଳିପାରୁନଥିବା କଥା ପ୍ରକାଶ କରିଛନ୍ତି। କିନ୍ତୁ ଆମର ଏହି କହିବାର କଥା ହେଉଛି, ଯଦି ନଳକୂପରୁ ପାଣି ନାଳି ବାହାରୁଛି ତେବେ ପଞ୍ଚାୟତ ତରଫରୁ ଟ୍ୟାଙ୍କରରେ ପାଣି ଯୋଗାଇ ଦେବା କଥା, କିନ୍ତୁ ସେଥିରେ ମଧ୍ୟ ବଞ୍ଚିତ ଏହି ଗ୍ରାମବାସୀମାନେ। ଯଦି ଏହାର ସମାଧାନ ନ କରାଯାଏ ତେବେ ଆଗକୁ ଭୋଟ ବର୍ଜନ କରିବ ବୋଲି ଗ୍ରାମବାସୀମାନେ ମତ ରଖିଛନ୍ତି। ଆଉ ଏଠି ତ ନଳକୂପରେ ପାଣି ହଉନି, ଆଉ 2 ବାଲ୍ଟି ହବ ମାରିଦେଲେ ଆଉ 2 ବାଲ୍ଟି କି ନିଅଣ୍ଟ ହେଇଯାଉଛି। ଆଉ ଆମେ ତ ଯାଇକି ନଦୀରୁ ଆଣୁଛୁ, ବର୍ଷା ହେଲେ କଣ ଆକରୁ ଯାଇକି, ଏବେ ସିନା ଏଠି ନଳକୂପ ହେଲା ବୋଲିକି ଗାଁର ପାଣି ବୋଲିକିରି ଧାଉଁଛୁ ଯେ, ଆଉ ବର୍ଷା ବର୍ଷା ହେଲା ଆମେ କଣ ଆକକୁ ଯାଇକି ଆଣୁଛୁ। ଏବେ ଆଉ ନଦୀରୁ, ନଦୀ ତ ବଢି ଯାଇଥିବ, ନଦୀରୁ ଆଉ କୋଉଠୁ ଆଣିପାରୁଛୁ, କଣ ମାକରୁ ଯାଇକି ଆଣୁଛୁ ନଦୀ ବଢିଲେ। ହେଲେ ନଳକୂଅ ହେଲା, ନଳକୂଅରେ ପାଣି ହଉନାହିଁ, ଆଉ ଏବେ ଦେଖୁଛୁ 2 ବାଲ୍ଟି ହବ ମାରିଦେଲେ ଶୁଖିଲା ହେଇଯାଉଛି। ଆଉ ଆପଣ କଣ ସାହାଯ୍ୟ ଦେବେ କି କଣ? କେତେ ବର୍ଷ ହେଲା ପାଣି ଏମିତି ସଙ୍କଟ ଆପଣଙ୍କର ଗାଁରେ ଅଛି? ସେ ଏବେ ବର୍ଷା ବର୍ଷା ଯୋଉଦିନଠୁ ନଳକୂଅ ଖୋଳା ହେଲା, ବର୍ଷା ହବ ଖାଇଲୁ ପାଣି ଭଲ ହେଲା, ଏବେ ପାଣି ମାରିଦେଲେ ବାଲ୍ଟିରେ ଥୋଇଦେଲେ ସବୁ ନାଲି ପଡିଯାଉଛି। ହେଲେ ଆମେ ଆଉ ପାଣି ଗୁରା ହେରା ଆଉ ଗ୍ରହଣ କରିପାରୁ, ନଦୀରୁ ଆଣୁଛୁ, ନଦୀରେ ନଦୀ ଯଦି ନଦୀ ପଡିଗଲେ, ଯଦି ବର୍ଷା ହେଇଗଲେ ଗୁଳିଆ ପାଣି ଆସିଲା, ଗୁଳିଆ ପାଣି ହେଇଗଲେ ଆମର ଆଉ ପାଣି ମିଳୁନାହିଁ, କଣ ମାକର ଯାଇକିରି ଧରିକି ଆସୁଛୁ। କିନ୍ତୁ ନଳକୂଅ ଅଛି, କିନ୍ତୁ ନଳକୂଅ ଥାଇକି ମଧ୍ୟ ନଥାଇଲା ଭଳିଆ, ହଁ ନଳକୂଅ ଥାଇକି ମଧ୍ୟ ନଥାଇ ଭଳିଆ ଏବେ ବି ନଦୀରୁ ଆଣୁଛନ୍ତି ପାଣି। ଏବେ ହେଲା ନଦୀରୁ ଏକ ଆଣିଛୁ, ଏବେ କୁଆଡେ ଭାଲିଆ ବଦାରେ ଯିବୁ, ଭାଲିଆ ତୋଳିକି ଆସିବୁ, ଭାଲିଆ ତୋଳିକି ଥୋଇବୁ, 12ଟା ଗୋଟେ ସମୟରେ ନଦୀକି ଯାଉଛୁ, ବାଧଉଛୁ ପାଣି ଧରିକି ଆସୁ। ତମ ନାଁଟା କଣ? ତମେ ବର୍ତ୍ତମାନ କୁଆଡେ ଯାଉଥିଲ? କୁଆଡେ? ଏବେ ଗାଧେଇ ଯାଉଥିଲି। ଏଇଟା ସବୁ ଡେକ୍ଚି କଡ଼େଇ ଗରା ଧରିଛ? ଏଇଟା ପାଣି ଆଣିବୁ ଆଉ କଣ କରିବୁ, ଆମ ଗାଁରେ ତ ଖୁଆ ପୋଖରୀ ନାହିଁ ଆଉ କଣ କରିବୁ, ପାଣି ଆଣିବୁ ଗାଧେଇବୁ ଏମିତି ଯାଉଛୁ। ସରପଞ୍ଚକୁ କହିଲଣି? ସରପଞ୍ଚ କେତେ ଥର କହିଲୁ, ସରପଞ୍ଚ ଆମ ଗୁରୁଦେ ଗାଁକୁ ଗାଁ ନୁହଁ ବୋଲି ଆସୁନାହିଁ, ଜଙ୍ଗଲ ବୋଲି ଡରୁଛି, ସବୁ ଗାଁରେ ଛାତ ଘର ଆଉ ଇନ୍ଦ୍ରବାସ ସବୁ କରିଦେଲାଣି, ଆମ ଗାଁରେ କାହିଁ କରୁନି, ସିଏ ଖୁଆ ନାହିଁ କି କଣ କହୁଛି ସିଏ? ଏଇଟା ଗାଁ ନୁହଁ ପରା, ଲଟ ଭିତରେ ଅଛନ୍ତି ଆଉ ସବୁ ଗାଁରେ ଛାତ ଘର ହେଲା ଗୋଟେ ଗୋଟେ, ଆମ ଗାଁ କାହିଁ କହୁନି, କଣ ବି ଦେଉନି କିଏ ଜାଣି, କଣ ବି ଦେଉନି ସିଏ, କହୁଛୁ ତମେ ଆଉ କେତେ ଥର କହିବୁ, ଭୋଟ ହେଲେ ଧାଇଁ ପରେ ଆଉଛି 10 ଥର ମୁଣ୍ଡିଆ ମାରିବ ଭୋଟ ଦେବ ବୋଲି, କାମ ସରିଲେ ଆଉ କାହାକୁ ମୁଣ୍ଡିଆ ମାରିବାର ନାହିଁ, କାହାକୁ ପଚାରିବାର ନାହିଁ, ସବୁ ଗାଁରେ ଘର କରିଦେଲେ ଛାତ ଘର, ଆମ ବୃଦ୍ଧରେ କାହିଁ କରିଦେଉନି, ମାନେ କଣ କହୁଛି ସିଏ, ଯାହା କହୁଥିବ ନା ଏ କର ସେ କର, ଇନ୍ଦ୍ରବାସ ଘର ହେଠି ଏଇ କମ ପଇସାରେ ଆଜଷ୍ଟ ସପର ଟଙ୍କା ଦେଇକି ହେଠି 10-10 ହଜାର ଦେଲୁ, ଏ ଆଜଷ୍ଟ ସପର କରିଦେଇଛି ହାତରୁ 35 ହଜାର, ଏଇ ପଇସା 10 ହଜାର କଣ କରୁଛି ସେ କହିଲ, 10 ହଜାର ଟଙ୍କା ଦେଲୁ କଣ ବି ଦେଲ ଏଇ ଘର କରିବାକୁ, ଏ ଇନ୍ଦ୍ରବାସ ଘର ହେଇଟି ହେଇଟି ଛାତ ଘର ତା କରିଛନ୍ତି ଆଜଷ୍ଟ 10 ହଜାର ଟଙ୍କା ଦେଲ, ସେ 45 ନା 45 ବରା ଲପା ଏଇଟା, ହଁ 35 10 ହଜାର ଟଙ୍କା କମ୍ ବି ଦେଲ କରିଦେବା ପାଇଁ, କରିଦେବା କାଇଁ ଏଇ ଆଜଷ୍ଟ ସଫର କରିଦେବି 10 ହଜାର ଦେଲ, ହଁ ତମକୁ କେତେ ହଜାର ଟଙ୍କା ଦେଲା, 35 ବରା ହେରା ଇନ୍ଦ୍ରବାସ ଘର 35 ହଜାର ଟଙ୍କା ଦେଲା, କମ୍ ଥିଲା ତତେବେଳେ ଆଉ, ଏବେ ତ କହୁଛନ୍ତି ଏଇ ଘର ଘର ଆଉ ନା ବାହାରୁ ନାହିଁ ଆଉ ଛାତ ଘର କରିଦେଉଛନ୍ତି, ତମର ଗାଁରେ କେମିତି ଘର ହଉନାହିଁ, ଆମେ ବୋଲେ ଆମ ଗାଁ ତ କରିଦେଉନି, ଆମେ କଣ କରିବୁ, ସରପଞ୍ଚ କଣ ପଇସା ନେଲେ ଇନ୍ଦ୍ରବାସ ଦଉଛି ନହେଲେ ଦଉନି, ନାଇଁ
କେତେ ହଜାର ଟଙ୍କା ନଉଛି? ଦଶ ହଜାର ଟଙ୍କା ଦେଇଥିଲୁ, ଆଣିକି ଆଜି ଏଇଟା ସଫର କରିଦେ। କେତେ ଜଣ ଲୋକ ନେଇଛି? ଆମର ଦୁଇ ଘର ଏମିତି କରିଦେଇଛନ୍ତି। ଦଶ ହଜାର ଲେଖା ନଉଛି, ଆଣିକି ଦଉଛି ଏଇଟା ଘର। ଆଚ୍ଛା, ହାତରେ ଦେଇଛୁ ଦଶ ହଜାର ଟଙ୍କା, ଖୋଜାଖୋଜି କରିକି ଆଣିଲୁ, ଦଶ ହଜାର ଟଙ୍କା ଦେଲୁ, ଏଇ ଆଜବେଷ୍ଟ ସଫର କରିଦେଲା। ପଇସା କୋଉଠୁ ଆଣିଲ? ଆମ ମୂଲବାତି କରିକି ଆଉ ଏଇ ଖଲି ପତ୍ର ସିଲେଇକି ଆଗ କଷ୍ଟ କରିକି ଆଉ କ'ଣ କରିବ, ପିଲାମାନଙ୍କୁ ମାରିକି ଆଣିକି। ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ କଳିଙ୍ଗ।